ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ଯେ ଆପଣ ଯେଉଁ ମୋବାଇଲ କିଣୁଛନ୍ତି ଅନଲାଇନ୍ ଫ୍ଲିପକାର୍ଟରୁ, ସେ ଆଉ ରିଟର୍ଣ୍ଣ ହେବ ନାହିଁ। କଥା ମୁଁ କହୁନି, କଥା ଫ୍ଲିପକାର୍ଟ କହୁଛି। ଚାଲନ୍ତୁ ଯିବା ମୋ କମ୍ପ୍ୟୁଟର ସ୍କ୍ରିନ୍କୁ। ତା'ପରେ ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଭିଡ଼ିଓକୁ। ଚାଲନ୍ତୁ ଯିବା। ଏ ଦେଖନ୍ତୁ, କେବଳ ଫ୍ଲିପକାର୍ଟ 7 ଦିନ ରିପ୍ଲେସମେଣ୍ଟ ପଲିସି ରଖିଛି, ତା ବି ସେଲର୍ ତରଫରୁ। ଯଦି ଆପଣଙ୍କ ମୋବାଇଲ ବକ୍ସରେ ମିସିଂ ଥିବ କିମ୍ବା ଯଦି ଡ୍ୟାମେଜ୍ ଥିବ ତାହେଲେ, ଆଉ କୌଣସି ଇସ୍ୟୁ ଥିଲେ ତାହେଲେ ଆପଣ ମୋବାଇଲ ବ୍ରାଣ୍ଡର ସର୍ଭିସ୍ ସେଣ୍ଟର ଭିଜିଟ୍ କରିବେ। ଫ୍ଲିପକାର୍ଟ ତା'ର ପଲିସି ଚେଞ୍ଜ କରିଦେଇଛି ବର୍ତ୍ତମାନ ପାଇଁ। ଆପଣ ଆଉ ଯେଉଁ ନୂଆ ମୋବାଇଲ ଫ୍ଲିପକାର୍ଟରୁ କିଣୁଛନ୍ତି ତାକୁ ରିଟର୍ଣ୍ଣ କରିପାରିବେ ନାହିଁ, କେବଳ ରିପ୍ଲେସମେଣ୍ଟ ହୋଇପାରିବ। ତା ପୂର୍ବରୁ କିଛି ଟର୍ମସ୍ କଣ୍ଡିସନ୍ ତା ପୂର୍ବରୁ ଅଛି। ଧନ୍ୟବାଦ।